ଆସନ୍ତା 17 ତାରିଖ ବୁଧବାର ଦିନ ଡାକରା ଦେଉଛୁ ଏବଂ ଆମେ ମୟୂରଭଞ୍ଜ ବନ୍ଦ ନିଶ୍ଚିତ ଭାବରେ କରିବୁ। ଏଇଟା ଆପଣମାନଙ୍କୁ ଆମେ ଚ୍ୟାଲେଞ୍ଜ କଲୁ। ଦିବ୍ୟଲୋଚନ ବାରିକକୁ ଗିରଫ ଦାବିରେ ଆଜି ମୟୂରଭଞ୍ଜର ସବୁ ଆଦିବାସୀ ସଂଗଠନ ପକ୍ଷରୁ 17 ତାରିଖ ଦିନ ବନ୍ଦ ଡାକରା ଦିଆଯାଇଅଛି। ଏହି ବନ୍ଦ ଡାକରାରେ ଯଦି ସରକାର ଆମର ନ ମାନନ୍ତି, ତେବେ ଆଜି 12 ଘଣ୍ଟା ଜାଗାରେ 24 ଘଣ୍ଟା ବନ୍ଦ କରାଯିବ ମୟୂରଭଞ୍ଜ। 24 ଘଣ୍ଟାରେ ଯଦି ନ ମାନନ୍ତି, 72 ଘଣ୍ଟା ବନ୍ଦ କରାଯିବ। ଯେଉଁ ଦିବ୍ୟଲୋଚନକୁ ସରକାର, ପୋଲିସ ପ୍ରଶାସନ ୟା ଓଡ଼ିଶା ସରକାର ତାକୁ ଯେଉଁ ସୁରକ୍ଷା ଦେଇଛନ୍ତି, ଆଜି ସେ ସୁରକ୍ଷା କେଉଁ ବଳରେ ତାଙ୍କୁ ଦିଆଯାଇଅଛି, ତାହା ଆଜି ଆମେ ଜାଣିବାକୁ ଚାହୁଁଛୁ କି ଦିବ୍ୟଲୋଚନ ବାରିକକୁ ଯଦି ଗିରଫ ନ କରାଯାଏ, ତ ଏଠି ଆନ୍ଦୋଳନ ବହୁତ ଭୟାବହ ହେବ ଏବଂ ବହୁତ ଏଠି ପରିସ୍ଥିତି ଖରାପ ହେବ ମୟୂରଭଞ୍ଜର। ଏଇ ପ୍ରଶାସନକୁ ଜଣାଇ ଦେବା ପାଇଁ ଚାହୁଁଛି, ଆପଣମାନଙ୍କର ଏଇ ଯେଉଁ ଗତ 9 ତାରିଖ ଦିନ ଯେଉଁ ଆପଣମାନେ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ଆପଣ ଏପର୍ଯ୍ୟନ୍ତ ପାଳନ କରିପାରିନାହାନ୍ତି। ଏବଂ ସେଇଦିନ ଆପଣମାନେ ପ୍ରତିଶ୍ରୁତି ଦେଇଥିଲେ, ଦିବ୍ୟଲୋଚନ ବାରିକଙ୍କୁ ଆପଣ ଆରେଷ୍ଟ କରିବେ ଏବଂ ପିଲାମାନଙ୍କର ଥଇଥାନ ପାଇଁ ଆପଣ ବ୍ୟବସ୍ଥା କରିବେ। କିନ୍ତୁ ଆପଣମାନଙ୍କର ଏ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ଆମେ କୌଣସି ଆଶ୍ୱାସନା ପାଇପାରିଲୁ ନାହିଁ। ତେଣୁ ଆମେ ଏଇ ପ୍ରେସ୍ ମିଟ୍ ମାଧ୍ୟମରେ ଆପଣମାନଙ୍କୁ ଆମେ କହିଦେବା ପାଇଁ ଚାହୁଁଛୁ, ପେସା ମାସା ଆଶା, ଜେଏମ୍ଏମ୍, ମାଝି ପାରଗାନା ମହଲ, ବାସା, ଭଞ୍ଜ ସେନା, ଆସେକା, ଏଇମାନଙ୍କ ମାଧ୍ୟମରେ ଆମେ ମୟୂରଭଞ୍ଜ ବନ୍ଦ ଡାକରା କରିବା ପାଇଁ ଆସନ୍ତା 17 ତାରିଖ ବୁଧବାର ଦିନ ଡାକରା ଦେଉଛୁ ଏବଂ ଆମେ ମୟୂରଭଞ୍ଜ ବନ୍ଦ ନିଶ୍ଚିତ ଭାବରେ କରିବୁ। ଏଇଟା ଆପଣମାନଙ୍କୁ ଆମେ ଚ୍ୟାଲେଞ୍ଜ କଲୁ।